ଏହା ଧର୍ମ ମାସ ଆଜି ହେଉଛି ଛାଡ଼ଖାଇ ମାସକ ଯାକ ଆମିଷ ଖାଇନଥିବା ଲୋକେ ଆଜି ଛାଡ଼ଖାଇ ପାଳନ କରୁଛନ୍ତି ଯେହେତୁ ଆଜି ବୁଧବାର ଛାଡ଼ଖାଇବାର ପଡ଼ୁଥିବାରୁ ଆଜି ମାଛ ମାର୍କେଟରେ ମଧ୍ୟ ପ୍ରବଳ ଭିଡ଼ ରହିଛି ଆପଣମାନେ ଦେଖିପାରୁଥିବେ ଆମେ ଅଛୁ 4 ନମ୍ବର ମାଛ ମାର୍କେଟରେ ବ୍ୟବସାୟୀ ମଧ୍ୟ ଗ୍ରାହକଙ୍କ ପସନ୍ଦ ଅନୁଯାୟୀ ବିଭିନ୍ନ ପ୍ରକାର ଭେରାଇଟି ମାଛ ରଖିଛନ୍ତି ଦାମ ମଧ୍ୟ କିଛି ଅଲଗା ରହିଛି ତେବେ କିଛି ବ୍ୟବସାୟୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ଆଜି ଭଲ ବେପାର ହେଇଛି ତାପରେ ବି ବେଶୀ ରେଟ୍ ନୁହଁ ସେଇ ରେଟ୍ ଯୋଉ ପୁରୁଣା ରେଟ୍ ମାସ ତଳେ ଥିଲା ବି ଏବେ ବି ସେଇ ରେଟ୍ ଅଛି ବ୍ୟବସାୟ ଭଲ ହେଉଛି ରେଟ୍ ବି ସେମିତି ଆମ ବିଶେଷ କିଛି ନାହିଁ ପଣି ମାଛ ହେଉଛି 600 ଟଙ୍କା 700 ଟଙ୍କା ଇଲିଶି 800 ଟଙ୍କା ଅଛି 1200 ଟଙ୍କା ଅଛି ସବୁଠାରୁ ହାଇଷ୍ଟ ରେଟ୍ ହେଲା ଇଲିଶିଟା ଅଧିକା ରେଟ୍ ଟିକେ 1500 ଟଙ୍କା ଦେଢ଼ କିଲିଆ 1200-1300 ସାଇଜ୍ ଆଉ ବାକି ଆପଣଙ୍କର ପମ୍ପଲେଟ୍ ହେଉଛି 800 ଟଙ୍କା 700 ଟଙ୍କା 600 ଆଉ ଖଙ୍ଗା ହେଉଛି 350 ଟଙ୍କା ଆଉ ଛୋଟ ଛୋଟ ଇଲିଶି 250 ଟଙ୍କା ବେପାର ସେମିତି ମିଡ଼ିୟମ୍ ଭଲ ନାହିଁ ଭଲ ହେଉଛି ମଟନ୍ ବେପାର କିନ୍ତୁ ଆମର ହିନ୍ଦୁ ପ୍ରଥା ଅନୁସାରେ ଆମେ ଯାହା ପିଲାଦିନୁ ଶୁଣିଛୁ ଯେ ଛାଡ଼ଖାଇଟା କେବଳ ମାଛରୁ ହିଁ ଆରମ୍ଭ ହୁଏ କୌଣସି ଅଲଗା ମାଂସ ମଟନ୍ ଚିକେନ୍ରୁ ହୁଏନି ତେଣୁ ସେଇଟାକୁ ଉପରେ ବିଶ୍ୱାସ ରଖି ଆମେ ଆସିଥିଲୁ ମାଛଟିଏ କିଣିବା ପାଇଁ ଦୁଇ ତିନି ପ୍ରକାର ମାଛ ନେଇକି ଯାଉଛୁ କାହିଁକିନା ମାସ ସାରା ଖିଆ ହେଇନଥିଲା ଆମେ ପ୍ରକୃତରେ କାର୍ତ୍ତିକ ପାଳନ କରୁଛୁ ତେଣୁ ଟିକେ ଲେଟ୍ରେ ଆସିଲୁ ମାଛ ଟିକେ ନେଉଛୁ ଶାନ୍ତିରେ ଆଜି ଖାଇବୁ ଯେମିତି ନର୍ମାଲ ରେଟ୍ ଯେମିତି ରହିବା ଅଛି କିଛି ମାର୍କେଟ ଢିଲା ଅଛି ଘର ମାନେ ଲୋକ ନାହାନ୍ତି ବେଶୀ ଆଜି ମଟନ ଉପରେ ମାଡ଼ ହେବ ଯେ ରବିବାର ଦିନ ଆମର ବେପାର ଆସିବ ମାଛ ତଥାପି ସେଇଭଳିଆ ଯେମିତି ହବା କଥା ସେମିତି ଅଛି ବେଶୀ କିଛି ନାହିଁ ନଦୀ ଚୁଙ୍ଗୁଡ଼ି ଅଛି ତା କିଲୋ 800 ଟଙ୍କା ବାଗଦା ଚୁଙ୍ଗୁଡ଼ି କିଲୋ ଅଛି 1000 ଟଙ୍କା ଖଙ୍ଗା କିଲୋ 500 ଟଙ୍କା ବେକ୍ଟି କିଲୋ 600 ଟଙ୍କା ପାମ୍ପଲେଟ୍ ଅଛି 1000 ଟଙ୍କା ଆଉ ଗୋଟେ ପାମ୍ପଲେଟ୍ ଅଛି 800 ଟଙ୍କା ମାଛଟା ଟିକେ କମ୍ ଚାଲିଛି ମଟନ୍ ଟିକେ ଅଧିକା ଚାଲିଛି ଲୋକ ମାସ ହେଲା ଖାଇନାହାନ୍ତି ତ ଟିକେ ମଟନ୍ଟା ଅଧିକା ଚାଲିଛି ମାଛ ଟିକେ କମ୍ ଚାଲିଛି ଆଉ ମଟନ୍ ନେବି ବୋଲି ଆସିଛି କ'ଣ 800-850 କରିଦେଇଛନ୍ତି ରେଟ୍ ତେଣୁ ସେ ଅନୁସାରେ ନେବୁ ଯାହା ଆଉ କ'ଣ ମାଛ ଦେଖନ୍ତୁ ଆମର ଯେଉଁ ମଧୁର ମାଛ ଆନ୍ଧ୍ରପ୍ରଦେଶରୁ ମଗା ଯାଇଥାଏ ସେ ବର୍ତ୍ତମାନ 150-155 ଏମିତି ବିକ୍ରି ହେଉଛି ତା ସହିତ ଚୁଙ୍ଗୁଡ଼ି ମାଛ ଚୁନା ମାଛ ସି ଫିସ୍ ରିଭର୍ ଫିସ୍ ମଧ୍ୟ ମଗା ହେଇଛି ଇଲିଶି ଚୁଙ୍ଗୁଡ଼ି ରୋହି ଭାକୁଡ଼ ସବୁ ମଗା ହେଇଛି ଏବଂ କଷ୍ଟମରଙ୍କ ସୁବିଧା ପାଇଁ ଦରଦାମରେ ମଧ୍ୟ ପାଇରିଟି ଆଗ ଦିଆଯାଇଛି କଷ୍ଟମରଙ୍କ ପ୍ରତି ଆଜି ଛାଡ଼ଖାଇ ଆଶାଜନକ ବେପାର ହେଇଛି ବୁଧବାର ବି ପଡ଼ିଛି କାଲି ଗ୍ରହଣ ଲାଗିଥିଲା ସବୁ ଉପବାସ ଥିଲା ଆଜି ପୁରା ଛାଡ଼ଖାଇ ପୁରା ମଜା ନେଉଛନ୍ତି ଯେହେତୁ ଆଜି ବୁଧବାର ଆପଣମାନେ ଦେଖିପାରୁଥିବେ ଆମେ ରହିଥିଲୁ 4 ନମ୍ବର ମାଛ ମାର୍କେଟରେ ବିଭିନ୍ନ ପ୍ରକାର ମାଛ ଆଜି ମାର୍କେଟକୁ ଆସିଛି ବ୍ୟବସାୟୀ ମଧ୍ୟ ଗ୍ରାହକଙ୍କୁ ସୁହାଇଲା ଭଳି ପ୍ରାଇସ୍ ରଖିଛନ୍ତି ଦର ବେଶୀ ବଢ଼ିନାହିଁ ଯେହେତୁ ଆଜି ଛାଡ଼ଖାଇ ବୁଧବାର ସମସ୍ତେ ଆଜି ଛାଡ଼ଖାଇ ପାଇଁ କିଛି ନା କିଛି ବିଭିନ୍ନ ପ୍ରକାର ମାଛ ନେଇକି ଯାଉଛନ୍ତି ଛାଡ଼ଖାଇକୁ ଭଲସେ ମନାଉଛନ୍ତି ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ ଧରିତ୍ରୀ ଲାଇଭ୍